ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତ ସୀମା ପାଖରେ ତିଆରି କରିବାକୁ ଯାଉଛି ନୂତନ ଏୟାରପୋର୍ଟ ନିର୍ମାଣ କରିବାକୁ ଯାଉଛି ଚାଇନା। କାରଣ ଯେଉଁ କଥା ଦେଇଥିଲା ପାକିସ୍ତାନକୁ ବିଶ୍ୱାସ ଦେଇଥିଲା ଯେ ଗତ ବର୍ଷ ମେ ମାସରେ ଚାଇନା ଯେଉଁ ପାକିସ୍ତାନକୁ ବିଶ୍ୱାସ ଦେଇଥିଲା ଯେ ଗୋଟିଏ ବର୍ଷରେ ଏହି ଏୟାରପୋର୍ଟ ସମ୍ପୂର୍ଣ୍ଣ କରିବ, ଯାହାଦ୍ୱାରା ଗିଲଗିଟ୍ ବାଲ୍ଟିସ୍ତାନରେ ଭାରତର କୌଣସି ପଦକ୍ଷେପର ମୁକାବିଲା କରାଯାଇପାରିବ। ଏହି ଏୟାରପୋର୍ଟ ପାକ୍ ଅଧିକୃତ କାଶ୍ମୀରର ବହୁତ ନିକଟତର। ଏଠାରୁ ଚାଇନା ନା କେବଳ ପିୟୁକେ ବରଂ ଲଦାଖ ଉତ୍ତର ପଶ୍ଚିମ ଭାରତ ପର୍ଯ୍ୟନ୍ତ ଆରାମରେ ଆକ୍ରମଣ କରିପାରିବ। ଚାଇନା ଏହି ଏୟାରପୋର୍ଟ ତାସ୍କରଗନରେ କରୁଛି, ଯାହା ଋଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ରହିଛି। ଚାଇନା ଯେଉଁ ନିଜ ଜିନ୍ଜିଆଙ୍ଗ ପ୍ରାନ୍ତରେ ଆଗାମୀ ବର୍ଷ ଭିତରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏୟାରପୋର୍ଟ ନିର୍ମାଣ କରିନେବ, ପ୍ରାୟ 10,500 ଫୁଟରୁ ଅଧିକ ଉଚ୍ଚରୁ ନିର୍ମାଣ ହେବାକୁ ଥିବା ଏୟାରପୋର୍ଟରେ ଚାଇନା ନିଜ ଫାଇଟର ଏୟାରକ୍ରାଫ୍ଟ ଓ ବଡ଼ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ ଓହ୍ଲାଇ ଏହାର ପରୀକ୍ଷଣ କରିଛି। ଏଠାରୁ ମଧ୍ୟ ଆମେ କହିପାରିବା ପାକିସ୍ତାନ ସୀମା ଅର୍ଥାତ୍ ଘୁଞ୍ଜେରାବ କେବଳ 120 କିଲୋମିଟର ଦୂର। ପିୟୁକେର ଗିଲଗିତ୍ ବାଲ୍ଟିସ୍ତାନ ସୋନା ୟୁରାନିୟମ ବ୍ୟତୀତ ମଲଡେନମ୍ ଭଣ୍ଡାର ମଧ୍ୟ ରହିଛି। ମଲଡେନମ୍ ଦୁର୍ଲଭ ଖଣିଜ ମଧ୍ୟ ରହିଛି, ଯାହାର ବ୍ୟବହାର ଟ୍ୟାଙ୍କ ପାଇଁ ଅଧିକ ମଜବୁତ ରହିଛି। ଏହା ସହିତ ସ୍ପେସ୍ ସାଇନ୍ସରେ ଏହାର ବ୍ୟବହାର ହେବ। ପିୟୁକେ ପାଇଁ ହୁଞ୍ଜାନଗରରେ ବି ୟୁରାନିୟମ ଭଣ୍ଡାର ରହିଛି। ପାକିସ୍ତାନ ପ୍ରାୟ 2000 ଚାଇନା କମ୍ପାନୀକୁ ଏହି ଖନନ କରି ଲିଜ୍ ଦେଇସାରିଛି ନିଶ୍ଚିତ ଭାବରେ କହିପାରିବା। କାରଣ ପାକିସ୍ତାନକୁ ଯେଉଁ ବିଶ୍ୱାସ ଜନ୍ମାଇଥିଲା ଯେଉଁ ଭାରତ ସୀମା ନିକଟରେ ଯେଉଁ ନିର୍ମାଣ କରିବ ଏୟାରପୋର୍ଟ ନିର୍ମାଣ କରିବ, ଯାହାଫଳରେ ପାକିସ୍ତାନ ଆଉ ଚାଇନା ନିକଟତର ହୋଇପାରିବେ, ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନ ଆଉ ଚାଇନା ପାକିସ୍ତାନକୁ ଯେଉଁ କଥା ଦେଇଥିଲା ଚାଇନା ନିଶ୍ଚିତ ଭାବରେ ତାକୁ ରଖିବା ପାଇଁ ଚାହୁଁଛି, କିନ୍ତୁ ଭାରତ ନିକଟରେ ତିଆରି କରିବାକୁ ଯାଉଛି। ଏହା କଲେ ନିଶ୍ଚିତ ଭାବରେ ଭାରତ ଉପରେ ଏହାର କେତେ ଇଫେକ୍ଟ ପଡ଼ିବ ଯେଉଁଟା ଆମର କୁହାଯାଉଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେତେ ଇଫେକ୍ଟ ପଡ଼ିବ ଯଦି ଏୟାରପୋର୍ଟ ନିର୍ମାଣ କରେ ଚାଇନା ଭାରତ ସୀମା ନିକଟରେ, ଏହାର କ'ଣ ମାନେ ନେଗେଟିଭ ଇଫେକ୍ଟ ଭାରତ ଉପରେ ପଡ଼ିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।